ଓଡ଼ିଶା ଭଳି କୃଷି ବହୁଳ ରାଜ୍ୟରେ ଶତକଡ଼ା 60% ଲୋକମାନେ କୃଷି ଉପରେ ନିର୍ଭର କରିଥାନ୍ତି। ସେ ବାରମାସି ଧାନ ଫସଲ ହେଉ କିମ୍ବା ପରିବା ଚାଷ, ସବୁ କ୍ଷେତ୍ରରେ ଆଗୁଆ ଓଡ଼ିଶା। କିନ୍ତୁ କୋରାପୁଟ ଜିଲ୍ଲାରେ ସଙ୍ଗୀନ ସ୍ଥିତି। ଏହି ଜିଲ୍ଲାରେ ବର୍ତ୍ତମାନ ଅନେକ ଗ୍ରାମାଞ୍ଚଳର ଲୋକମାନେ ଖାସ କରି ଚାଷବାସ ଏବଂ ଜଙ୍ଗଲ ଜାତୀୟ ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି। ଶୀତଳ ଭଣ୍ଡାର ଭାବରୁ ଚାଷୀ ଅନେକ କ୍ଷତି ସହୁଥିବା ବେଳେ ଗ୍ରାହକଙ୍କ ମୁଣ୍ଡରେ ପନିପରିବା ଦର ଚଡ଼କ। ସାଧାରଣତଃ ପରିବା ବଜାରରେ ଛୋଟ ଜାଗା ନେଉଥିବା ଲେମ୍ବୁ ଆଜି ଆକାଶ ଛୁଆଁ ଦରରେ ପହଞ୍ଚିଛି। ଏମିତି ସମୟ ଥିଲା 10 ଟଙ୍କାରେ ମିଳୁଥିଲା 10ଟି ଲେମ୍ବୁ, କିନ୍ତୁ ବର୍ତ୍ତମାନ 10 ଟଙ୍କାରେ ମିଳୁଛି ମାତ୍ର ଗୋଟାଏ ଲେମ୍ବୁ, ଯାହାକୁ ନେଇ ଚିନ୍ତାରେ ଖାଉଟି। ଲେମ୍ବୁ ତ ଏବେ ବହୁତ ରେଟ୍ ଆଜ୍ଞା। ଆଗ 2 ଟଙ୍କାରେ ଗୋଟେ ମିଳୁଥିଲା, ଏବେ ତ ଆମକୁ 6-7 ଟଙ୍କା ଖଣ୍ଡେ ଗୋଟେ ଲେମ୍ବୁ ପଡ଼ିଯାଉଛି। ଆମର ଓଡ଼ିଶାରେ ଲେମ୍ବୁ ଚାଷ ନାହିଁ, ଆନ୍ଧ୍ରାରୁ ଲେମ୍ବୁ ଆସୁଛି, ସାଙ୍ଗମାନଙ୍କୁ ମଧ୍ୟ 4 ଟଙ୍କା ପଡ଼ିଯାଉଛି, ସେମାନେ 2 ଟଙ୍କା ଲାଭ ନହେଲେ ଦେବେ କି? ଲେମ୍ବୁ ନଥିଲେ ତ ଆମେ ପଖାଳ, ଆଜିକାଲି ଖରାଦିନ ନା, ପଖାଳ କଂସା ସହିତ ଲେମ୍ବୁ ଲୁଣ ମଲଙ୍କା ସବୁ ଦରକାର, ସେଥିପାଇଁ ଲେମ୍ବୁ କିଣିବାକୁ ଆସିଥିଲି। ଆଉ ଆଗରେ କମ୍ ରେଟ୍ ଥିଲା, ଆଗରେ କିଏ ଖାଉନଥିଲେ, ସଂଖ୍ୟା ତ ବେଶୀ। ଏବେ ରେଟ୍ ପଡ଼ୁଛି, ଆନ୍ଧ୍ରାରୁ ପଡ଼ୁଛି 4 ଟଙ୍କା 8 ଟଙ୍କା, ପହଞ୍ଚିଲା ବିକୁଛୁ 5 ଟଙ୍କା ହେଲେ ବି ବିକିବାକୁ ପଡ଼ୁଛି। ଆଉ ଲୋକ କେମିତି ନେଉଛନ୍ତି, କେମିତି ଭିଡ଼ ରହୁଛି? ଲୋକ ଭିଡ଼ ରହୁଛନ୍ତି, ଖେଟୁ ନାହିଁ। ଅନ୍ୟପଟେ ଲେମ୍ବୁ ବେପାରୀମାନେ 3ଟାକୁ 10 ଟଙ୍କାରେ ବିକ୍ରି କରୁଥିଲେ, କିନ୍ତୁ ବର୍ତ୍ତମାନ ଏହା ବେପାରୀଙ୍କ କିଣା ପଡ଼ୁଛି ଗୋଟାକୁ 6 ଟଙ୍କା। ଆଗରୁ ବସ୍ତା ଯେଉଁ ଦରରେ କିଣୁଥିଲେ, ବର୍ତ୍ତମାନ ତାଠାରୁ ଅଧିକରେ କିଣୁଛନ୍ତି, ଫଳରେ ଗାଡ଼ି ଭଡ଼ା ବି ଅଧିକା ଲାଗୁଛି। କିନ୍ତୁ ବିଗତ ଦିନରେ ବେପାରୀମାନେ ନିଜ ଲୋକାଲ ମାର୍କେଟରୁ ଲେମ୍ବୁ କିଣୁଥିଲେ ଏବଂ ଗ୍ରାହକ ବି ସଠିକ୍ ଦରରେ ଲେମ୍ବୁ ପାଉଥିଲେ, କିନ୍ତୁ ବର୍ତ୍ତମାନ ଲେମ୍ବୁ ବେପାରୀମାନେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରରୁ ଚଢ଼ା ଦରରେ କିଣୁଛନ୍ତି, ଯାହାଫଳରେ ଅଧିକା ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଖରାଦିନରେ ମିଶ୍ରି ଏବଂ ଲେମ୍ବୁ ପାଣି ବିକୁଥିବା ବେପାରୀଙ୍କ ବ୍ୟବସାୟରେ ମଧ୍ୟ ଲେମ୍ବୁ ଦର ବୃଦ୍ଧି ଯୋଗୁଁ ପ୍ରଭାବ ପଡ଼ିଛି। ଅନ୍ୟପଟେ ରାଜ୍ୟ ସରକାରଙ୍କ କୃଷି ବିଭାଗର ଦାୟିତ୍ୱରେ ଥିବା କୃଷିମନ୍ତ୍ରୀ ନିଜେ ବିଧାନସଭାରେ ଖୋଦ୍ ବଖାଣିଥିଲେ କି ଭାରତରେ ଓଡ଼ିଶା ସବୁଠାରୁ ଅଧିକ ଲେମ୍ବୁ ଉତ୍ପାଦିତ କରୁଥିବା ରାଜ୍ୟ, କିନ୍ତୁ ବର୍ତ୍ତମାନ ଓଡ଼ିଆ ଲୋକମାନେ ନିତିଦିନିଆ ପଖାଳରେ ଆବଶ୍ୟକତା ପଡ଼ୁଥିବା ଲେମ୍ବୁକୁ ପଡ଼ୋଶୀ ରାଜ୍ୟରୁ କିଣୁଛନ୍ତି। 15 ବର୍ଷ ତଳେ ଏଇ ଲେମ୍ବୁ ମିଶ୍ରି 10 ଟଙ୍କାରେ ବିକ୍ରି ହେଉଥିଲା, ଯେତେବେଳେ ଲେମ୍ବୁ ଟଙ୍କାଏ ଥିଲା, ବର୍ତ୍ତମାନ ଲେମ୍ବୁ ଗୋଟେ 7 ଟଙ୍କା 8 ଟଙ୍କାରେ ପହଞ୍ଚିଲାଣି, ମାତ୍ର ସେଇ ଲେମ୍ବୁ ମିଶ୍ରି 10 ଟଙ୍କାରେ ହିଁ ବିକ୍ରି ହେଉଛି, ସେଇ ପ୍ରଭାବଟା ଆମକୁ ବହୁତ ପଡ଼ୁଛି। କିନ୍ତୁ ଆମେ ଲେମ୍ବୁ ମିଶ୍ରି ରେଟ୍ ବଢ଼େଇଲେ ବେପାର ହେଉନାହିଁ, ସେଇ 10 ଟଙ୍କାରେ ବିକ୍ରି କଲେ ଆମକୁ କ୍ଷତି ସହ୍ୟ ପଡ଼ୁଛି। ଯଦି ଏଇଟା ଲେମ୍ବୁ ଉପରେ ସବସିଡ଼ି ଗଭର୍ଣ୍ଣମେଣ୍ଟ ଦେଇଥାନ୍ତା, ଲେମ୍ବୁ ଉପରେ କିଛି ଗୋଟେ କରିଥାନ୍ତା ସରକାର, ତାହେଲେ ଆମର ପରି ଏମିତି ଯେତେ ଛୋଟ ବେପାରୀ ଉପକୃତ ହୋଇଥାନ୍ତୁ। ନିର୍ଦ୍ଦିଷ୍ଟ ଭାବରେ ଏ ଅଞ୍ଚଳରେ ବା ଓଡ଼ିଆ ହିସାବରେ ପଖାଳ ଆମର ଗର୍ବ ଗୌରବ, କିନ୍ତୁ ପଖାଳ ସହିତ ଯେଉଁ ଲେମ୍ବୁର ଆବଶ୍ୟକତା ଥିଲା, ସବୁଠୁ ମଜା କଥା ଆନ୍ଧ୍ର ଲେମ୍ବୁକୁ ଓଡ଼ିଶା ପଖାଳ, ଆନ୍ଧ୍ରରୁ ଲେମ୍ବୁ ଆସିବ ଏବଂ ଗୋଟିଏ ଗୋଟିଏ ଲେମ୍ବୁ 5 ଟଙ୍କାରୁ 10 ଟଙ୍କା ଯାଏଁ ଆମେ ଦେଇକି କିଣିବୁ, ମାନେ ଏହା ଗରିବକୁ ଉପହାସ। ଟଙ୍କାରେ ଆମେ ଚାଉଳ ଦେଉଛେ, ଅଥଚ ଲେମ୍ବୁ ଗୋଟିଏକୁ 5 ଟଙ୍କାରୁ 10 ଟଙ୍କା ନେଉଛେ, ଏହାଠୁ ଆଉ ଓଡ଼ିଶା ଲେମ୍ବୁରେ ଶୀର୍ଷସ୍ଥାନ ବୋଲି କହୁଛେ। ସେହି ସମୟରେ ଯଦି ସରକାର ଏଠି ଲେମ୍ବୁ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦେଇପାରୁନାହାନ୍ତି, କ'ଣ ତା ଅର୍ଥ ଓଡ଼ିଶା ସରକାର କ'ଣ ବାହାରକୁ ବିକ୍ରି କରି ରାଜ୍ୟ ରାଜକୋଷକୁ ପଇସା ଆଣୁଛନ୍ତି? ତେବେ ରାଜ୍ୟ ସରକାର କେବେ ଲେମ୍ବୁ ଚାଷ ଉପରେ ନଜର ଦେବେ ତାହା ଦେଖିବାକୁ ବାକି ରହିଲା। ଜୟପୁରରୁ ଅମ୍ରିତ ଖୋଲସାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।